ବାଲେଶ୍ୱର ବ୍ରାହ୍ମଣଦା ପଞ୍ଚାୟତରେ ବଡ଼ ଦୁର୍ନୀତି, ମିଛ ବିଲ୍ କରି ଉଠିଛି ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅଧିକାର ଆଇନରେ ସାମ୍ନାକୁ ଆସିଲା ସତ। ନଜର ପକାନ୍ତୁ ବ୍ରାହ୍ମଣଦା ପଞ୍ଚାୟତର ବ୍ରାହ୍ମଣଦା ଗାଁରେ ଜଳ ନିଷ୍କାସନ ପାଇଁ 19/1/2019 ଗଗନ ଭୋଳ ଠାରୁ ଅଗସ୍ତି ପାତ୍ର ଘର ପର୍ଯ୍ୟନ୍ତ ଏକ ଡ୍ରେନ୍ ୱାଲ୍ ନିର୍ମାଣ କରାଯାଇଥିବା ନେଇ ଏ ହେଉଛି ପ୍ରମାଣ। କିନ୍ତୁ ବାସ୍ତବତା ହେଲା ସେ ସ୍ଥାନରେ କୌଣସି ଡ୍ରେନ୍ ନାହିଁ। କେବଳ ଏତିକି ନୁହେଁ, କୁଣ୍ଡପୁର ଓ ପଥୁରିଆ ଅଙ୍ଗନବାଡ଼ିର ଦୁଇଟି ଗୃହ ନିର୍ମାଣ 2018 କାର୍ଯ୍ୟ ସରିଥିଲେ ସୁଦ୍ଧା 2 ବର୍ଷ ପରେ ଦୁଇଟି ଅଙ୍ଗନବାଡ଼ି ରିପେୟାରିଂ ବାବଦକୁ ପୁଣି 1,48,000 ଟଙ୍କା 26 ଏପ୍ରିଲ୍ 2020 ଉଠିଛି। ବ୍ରାହ୍ମଣଦା ପଞ୍ଚାୟତରେ ମନରେଗା, ରାସ୍ତାଘାଟ ନିର୍ମାଣ, ଶ୍ମଶାନଘାଟ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ନିଶ୍ଚିତ ଭାବରେ ଯେଉଁ କଥା ଆପଣ ପଚାରୁଛନ୍ତି ସେଟା ସମ୍ପୂର୍ଣ୍ଣ ଠିକ୍ କଥା। ଏଠି ସମ୍ପୂର୍ଣ୍ଣ ଘୋଟାଲା ହେଇଛି। 2 ଲକ୍ଷ ଟଙ୍କା କୁଣ୍ଡପୁର ଏମ୍ଇ ସ୍କୁଲ ପାଇଁ ଆସିଥିଲା ପଇସା ଫନି ପାଇଁ, କିନ୍ତୁ ସେଥିରେ 1 ଟଙ୍କାର କିଛି କାମ ହେଇନି, କାମ କିଛି ହେଇନାହିଁ। ଆମ ମଶାଣୀରେ ବର୍ତ୍ତମାନ ଆମେ ଯାହା RTA ତଥ୍ୟ ମାଗିଥିଲୁ, ମଶାଣୀରେ ଆମର 2 ଥର ବିଲ୍, 2019 ସେମାନେ ବିଲ୍ ଉଠାଇଛନ୍ତି, 2020 ବିଲ୍ ଉଠାଇଛନ୍ତି, କିନ୍ତୁ 2020 ବିଲ୍ ଉଠାଇବାର କୌଣସି ଜଷ୍ଟିଫିକେସନ୍ ନଥିଲା। 1.5 ଲକ୍ଷ ଟଙ୍କା 2019 ନେଲେ, 2020 63,080 ଟଙ୍କା ଉଠାଇଲେ। ଟଣ୍ଡାଟା ସମ୍ପୂର୍ଣ୍ଣ ଭାବରେ ଘୋଟାଲା ହେଇଛି। କହିଲେ ଆଜ୍ଞା କଥା ସରିବନି। ବ୍ରାହ୍ମଣଦା ପଞ୍ଚାୟତର ଯେଉଁ ରୂପରେଖ, ପ୍ରତ୍ୟେକ ଗୋଟେ ଆଗ ବର୍ଷ ଯଦି କାମ ହେଉଛି ତା ବର୍ଷକୁ କେମିତି ଆଜି ସରକାରୀ ନିୟମ ଅନୁସାରେ ଗାଇଡ଼ଲାଇନ୍ରେ ସେମାନେ ଆଣୁଛନ୍ତି, କଲର୍ କରୁଛନ୍ତି, ରିପେୟାରିଂ କରୁଛନ୍ତି, ଯେଉଁଠିକି ଅଙ୍ଗନବାଡ଼ି ଘର ତା'ର ତିଆରି ହେଇଛି ନୂଆ, ଗୋଟେ ବର୍ଷ ପରେ କଲର୍ ପଇସା ଆଉ ରିପେୟାରିଂ ପଇସା ଆଣିକି ସେ ପଇସା ହଡ଼ପ କରୁଛନ୍ତି। ତା ଛଡ଼ା ଯେତିକ ସ୍କୁଲ ଘର କାମ, ଫନି ପଇସା କତିରୁ ଆରମ୍ଭ କରିକି ଯେଉଁ ତା ସରପଞ୍ଚ ହେଡ଼ ପଇସା ତାକୁ ମିଳିଭଗତ ହେଇକି ସେମାନେ ଆତ୍ମସାତ କରୁଛନ୍ତି। ଏ ପଞ୍ଚାୟତର ଦୁର୍ନୀତି ପାଇଁ ଏ ସରପଞ୍ଚ ଆଉ PO ଟୋଟାଲି ଦାୟୀ। RTA ମାଗିବାରୁ ଜଣାପଡ଼ିଲା ଯେ 1 ଲକ୍ଷ ଟଙ୍କା ଡ୍ରେନ୍ ବାବଦକୁ ଉଠାଇଛନ୍ତି, କିନ୍ତୁ ଡ୍ରେନ୍ କାମ ହେଇନାହିଁ। ଏଠି ରାସ୍ତା କାମ ହେଇଛି ଆମର 19, କିନ୍ତୁ 19 ସେମାନେ ଦେଖୁଛନ୍ତି ଯେ ଡ୍ରେନ୍ କାମରେ ଉଠାଇଛନ୍ତି ବିଲ୍ଟା, ସେଟା ପୁଖତ ଦୁର୍ନୀତି ହେଇଛି ଯାହାକି ମାରିକି ଖାଉଛନ୍ତି। ତା ବାବଦରେ ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ। କେବଳ ଡ୍ରେନ୍ ୱାଲ୍ ନୁହେଁ, କୁଣ୍ଡପୁର ଏମ୍ଇ ସ୍କୁଲ ବିଲ୍ଡିଂ ରିପେୟାରିଂ ବାବଦକୁ 2 ଲକ୍ଷ ଟଙ୍କା ଉଠାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇନାହିଁ। ସେପଟେ ସ୍କୁଲର ପ୍ରଧାନ ଶିକ୍ଷକ କିନ୍ତୁ କାମ ସମ୍ପର୍କରେ ଆଦୌ କିଛି ଜାଣିନଥିବା କହିଛନ୍ତି। ସେହିପରି କୁଣ୍ଡପୁର ପ୍ରାଥମିକ ବିଦ୍ୟାଳୟରେ ପୁନରୁଦ୍ଧାର ପାଇଁ ପ୍ରଥମେ 50,000 ଟଙ୍କା ଓ ପରେ 1,86,000 ଟଙ୍କାରେ ବିଦ୍ୟାଳୟର ପୁନରୁଦ୍ଧାର ପାଇଁ 2 ଥର ଟଙ୍କା ଉଠିଛି। କିନ୍ତୁ 3 ଖଣ୍ଡ ଆଜବେଷ୍ଟ ଓ କାନ୍ଥ ରଙ୍ଗକୁ ଛାଡ଼ିଦେଲେ ଅନ୍ୟ କିଛି କାମ ହୋଇନଥିବା ଦେଖିବାକୁ ମିଳିଛି। ଏ ବାବଦରେ ତ ମୁଁ କିଛି ଜାଣିନାହିଁ, ତଥାପି ମଝିରେ ସରପଞ୍ଚ ମ୍ୟାଡ଼ାମ ଆସିଥିଲେ ଏବଂ ଏଇ କାମ ସମ୍ପର୍କରେ ଆଲୋଚନା କରିଥିଲେ। ତ ଏବେ 2-3 ଦିନ ତଳେ ମୁଁ ତାଙ୍କୁ ଦେଖା କରିଥିଲି ଏବଂ କହିଥିଲି ଯେ ଆପଣ କାମ କରିବା କଥା କରୁନାହାନ୍ତି କାହିଁକି। ସେଠୁ ସେ କହିଲେ ଯେ ଗାଁବାଲା କେହି କରୁନାହାନ୍ତି, ଆପଣ ଯଦି କରିବେ କୁହନ୍ତୁ ତାହେଲେ ଆପଣ କରିଦିଅନ୍ତୁ ବୋଲି କହିଲେ। ଠିକ୍ ଅଛି, କାମ ଆରମ୍ଭ ହୋଇନି ନା ବର୍ତ୍ତମାନ ସୁଦ୍ଧା କିଛି କାମ ଆରମ୍ଭ ହୋଇନି। ସେତେବେଳେ ଥିଲେ ବଂଶୀଧର ସାର୍ ଥିଲେ, ଆଉ ସେତେବେଳେ ହେଡ଼ମାଷ୍ଟର ସିଏ ଥିଲେ, ଆଉ ସେତେବେଳେ ମୁଁ ତ ଜାଣିନି। ଆଉ ତେବେ ବି କାମ ହେଇଛି, ପୁରୁଣା ଘରଟା ରିପେୟାରିଂ ହେଇଛି ଆଉ ବିଲ୍ଡିଂ କଲର୍ କରିଛନ୍ତି, ବାକି ସେଇଟା ପାର୍ଟିସନ୍ କରାହେଇଛି। ଲମ୍ବା ହଲ୍ ଥିଲା, ସେଇଟା ପାର୍ଟିସନ୍ ହେଇଛି ଆଉ ମାନେ 2,30,000 ଏତିକି ହେଇଛି। ଏ ବାବଦରେ ବସ୍ତା ବିଡ଼ିଓ କିମ୍ବା ବ୍ରାହ୍ମଣଦା ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ଏବେ ପ୍ରଶ୍ନ ଉଠୁଛି, ଏସବୁ ଦୁର୍ନୀତିର ମୁଖ୍ୟ କାରପଟଦାର କିଏ? କାହିଁକି ଗଣମାଧ୍ୟମକୁ ଡରୁଛନ୍ତି ସ୍ଥାନୀୟ ସରପଞ୍ଚ? ଦୁର୍ନୀତି ସମ୍ପର୍କରେ PEO ଓ GRS ଜାଣିଛନ୍ତି କି ନାହିଁ? ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।